माछ ये है कौन अंडा जो माछर अंडा आज चुली रे रोसई हम चुली देखा ना तब देखे सब देखे मत माछटा देखू मुहटा तो टोटल आसुनी मुहटा मत देखा जार मार खर्च किया है कुंडा अपने भांगी जाएगी गाँव परिवेशटा ये ଏତିକିରେ ବନ୍ଦ ରହିବ ମାଛଟା ଭଜା ହେଲା ତରକାରୀ ତରକାରୀଟା ଚୁଲିରେ ରୋଷେଇ କଲେ ଯେଉଁ ମଜା ଆଉ ସେଇଟା କ'ଣ ଗ୍ୟାସ୍ ରୋଷେଇ କଲେ ସେ ଟେଷ୍ଟ ଲାଗିବ କି ମାଛ ତରକାରୀ ହଉ ଯାହା ଚୁଲି ରୋଷେଇଟା ଟେଷ୍ଟ ଗୋଟେ ଅଲଗା ପ୍ରକାର ନା କ'ଣ ଏମିତି ଦେଖେଇ ରହିବି ମାଛକୁ ଏମିତି ଦେଖେଇ ରହିବି ଆରେ ତୁ ମାରୁଛୁ ଭିଡ଼ିଓ ନା ନାଇଁ ଏମିତି ତ ଭିଡ଼ିଓ କରୁଛୁ ସେଠି ଲେଖା ଦେଖାଉଛି ଜାଣିଛ ନା 3-2 ଲେଖା ହେଉଛି ଉପରେ देखा पुश कर सी पुश देगा नहीं भाई धो धरते बसता था ନା ତରକାରୀ ହେବା ପର୍ଯ୍ୟନ୍ତ ସେଇଥିରୁ କାଟିକି ବି କରିପାରିବା ବସୁରୁ ସେଥିରେ କିଛି ନାହିଁ ବା ବସୁରୁ ଯାହା ସବୁ କହୁଛୁ ତ ବସୁରୁ ବସିକିରି ବି କରିପାରିବୁ ନା ଏଥିରେ କ'ଣ ଦେଖାଯାଉନି କଡ଼େଇଟା ଏଇଠି ହାତଟା ଉପରୁ କରିତେ ଦେଖାଯିବ ଯା ବସ ଏଠି କହିଲି ବସିବାକୁ ଛୋଟିଆ ଟୁଲଟା ନେଇଯିବୁ ଯା ନାଲି ଟୁଲଟା ଦୂର ଯା ନାଲି ଟୁଲଟା ନେଇ ଆସିବୁ ଯା ତୁ କର ମୋ ପୁଅ ଗଲା କୁଆଡ଼େ ଖାଲି କ'ଣ ଚୁପଚାପ ହେଇ ରହିବୁ ଗପିବୁ ନା ଗପିଲେ ହିଁ ଭଲ ଲାଗିବ କମେଡି କଥା ଆଳୁଟା କ'ଣ ହବ ଆଳୁ କ'ଣ ଆଇଁଷ ଦେହ ରଖିଦେଲୁ ନାଇଁ ନାଇଁ ଏଇଟା ଯୋଉ ହଳଦୀ ଲୁଣରେ ଗୋଳା ହେଇଗଲା ଭଜା ହବ ଭଜା ହବ ଆଳୁ କାହିଁ ଚୋପା ଛଡ଼େଇଦେବୁ ଆଳୁଟା ଚୋପା ରହିଲେ ଭଲ ଟେଷ୍ଟ ହବ ନା ନାଇଁ ସେ ଚିକେନ ତରକାରୀ ଚୋପା ରହିଲେ ଭଲ ଲାଗିବ ମାଛରେ ଭଲ ଲାଗିବନି ମାଛ ହେଇଗଲାଣି ଆଉ ମସଲା କ'ଣ ପକେଇଛ ମାଛ ତରକାରୀରେ ମସଲା ଜିରା ସୋରିଷ ଆଉ କ'ଣ ପଡ଼ିଛି ଜିରା ସୋରିଷ ମସଲା ଯୋଉ ସୋରିଷ ବାଟଣ ଯୋଉ ହୁଏ ମସଲା ବଟା ଆଉ ମାଛ ତରକାରୀରେ ସୋରିଷ ବାଟଣଟା ହିଁ ଟେଷ୍ଟ ଲାଗେ ନା ଗରମ ମସଲା କିନ୍ତୁ ଭଲ ଲାଗେ ତତେ ଭଲ ଲାଗେ ଗରମ ମସଲାରେ କ'ଣ ପକାଉ ସୋରିଷ ପକାଉ ସୋରିଷଟା ଭଲ ଲାଗେ ଟେଷ୍ଟ ଲାଗେ ମାଛ ପାଇଁ ସୋରିଷ ଚିକେନ ପାଇଁ ଗରମ ମସଲା ନା କ'ଣ ତୁ ଯଦି କାଟିଦେ ହେଲା ତାହେଲେ ମସଲାଟା ପକେଇବି ତାହେଲେ ଆଳୁ ଗୋଳ ଭଜା ସେଇଟା ଛୋଟିଆ ପୁଅ ନାହିଁ ସାନୁ ଆଜି ଆମର କ'ଣ ରୋଷେଇ ହଉଛି ଆଜି କ'ଣ ରୋଷେଇ ହଉଛି ମାଛ ଆଉ ମାଛ ସାଙ୍ଗରେ କ'ଣ ଆଲୁ ତମେ ଆଜି କ'ଣ ଖାଇଛ ସକାଳେ ବରା ଆଉ କ'ଣ ଆଉ କ'ଣ ଲଲିପପ୍ ଆଉ ମାମୁଁ ସାଙ୍ଗରେ କୁଆଡ଼େ ଯାଇଥିଲ ଚିଙ୍ଗୁଡ଼ି ଆଣିବାକୁ ଯାଇଥିଲ କି ମାଛ ଚିଙ୍ଗୁଡ଼ି ମାଛ ଆଉ ଭଲ ହେଇଛି ଆଉ ତମେ ଖାଇବ ଏ ମାଛ ଖାଇବ ଆଉ କିଏ ଖାଇବ ମମି ମମି ବା ଦେହ ଭଲ ଜ୍ୱର ହେଇଛି ମାଛ ଖାଇବନି ପୁଣି କ'ଣ ହବ ମୁଁ ଖାଇଦେବି ମୁଁ ଖାଇଦେବି ସାନୁ ଖାଇଦେବ ନା ହଁ ଧନ ଖାଇବ ମୁଁ ଖାଇବି
ମାମୁଁ ଆଉ ତମେ ଖାଇବ ଦୟାକରି ଟିକେ ରେକର୍ଡିଂ କର ମାମୁଁ ଆଉ ତମେ ଖାଇବ ଏଠି ଖୁସା ଦିଆ ହବ ତ ଦେହରେ ମମ୍ମି କରିବା କେମିତି ମମ୍ମି ଖାଇବ ଏମିତି ଦେଖା ଏମିତି ଦେଖା ମମ୍ମି ଗୋଟେ ମାଡ଼ ଖାଇବ ଏମିତି ମାଡ଼ ଖାଇବ ଛେଚ ଖାଇବ No, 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 no. ବର୍ତ୍ତମାନ ଆମ ଆସିଯାଇଛି ମାଛ ଦୟାକରି ପ୍ଲିଜ ବନ୍ଦ ଟିକେ କର ମୋର କାଟିଦବ ଦୟାକରି ଟିକେ ଧ please। ମାଛଟା ଯୋଉ କାଟିଦିଅ ଆଳୁଟି ବର୍ତ୍ତମାନ ଏବେ ତେଲ ହଳଦୀ ପୋଡ଼ି ଭଜା ହଉଛି ମାଛ ଭଜା ହେଇ ପ୍ରସ୍ତୁତ ମସଲା ରେଡି ମୁଁ ବ୍ଲଗ ଭିଡ଼ିଓ ବନଉଛି no, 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 no. ବାଦେଇ ଲୋକ ଥାଆନ୍ତି ନା ଆମ ସାରେ ଗୋଟେ ଅଛି ଅଣ୍ଡେଇ କଣ୍ଡେ ତା ଯୋଉ ଝିଅଟା ତା ଆଇଡି ମାରିତେ ଦେଖିଥିବ ଯାହା ପିନ୍ଧି ଫଟୋ ଉଠେଇ ସେ ସିଆ କରିବ ଓ ମିତା ଏଇଆ କରି ସିଆ କରିକି ସବୁବେଳେ ଆମ ଝିଅର ମତେ ଡର ତାକୁ ଟଙ୍କା ଜାଣି ଶୁଣିକି ମତେ କହିବେ ଏ ଯୋଉ ଇଏ ସାନ ସାନ ଏଇଟା ପୁରା ଟିକି ଟିକି ପିନ୍ଧି ଫଟୋ ଉଠାଅ ଦେଖିଆ ସେ ପିନ୍ଧି ଉଠଉଛି ନା ନାଇଁ ଦେଖିଆ ଆଉ ଦିଟା ଆଇଲୁ ଭିଡ଼ିଓ କିଏ ଧରିବ ନେଇକି ଯାଉନ ଟମାଟର ନେଇକି ବନ୍ଦ କରିଦେବି ଫେନ୍ ଧରିକି ନେଇକି ଯାଉ କଟା ହଉଛି ଭିଡ଼ିଓ ଏଡ଼ିଟିଂ ରେ କଟା ହେଉଛି ଟମାଟର ଦିଟା ଦେଲୁ ସିଆଡ଼େ କଥା କହ ବ୍ୟାଗ୍ ଥବ ଏଇ ଯୋଉ ବ୍ୟାଗ ଅଛି ଏବେ ଟମାଟର କଟା ହବ କାହିଁରେ ପଡି ସେ ଥୋଇକି ଯାଉନ କଟା ଉପରେ ଜିତୁ ଫୋନ କରିଥିଲା ମୁଁ ଫୋନ କଲି ଏଠି ଫୋନ ଟିକେ ନଗେଇଲ ଭାଇ ଟିକେ ଏବେ କ୍ୟାମେରାଟେ ନିଏ ଆଳୁ ପ୍ରସ୍ତୁତ ଦେଖାଯାଉଛି ଏଇଟା ଦେଖିଲ no, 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 no. ଫୋନ କରିଥିଲା ମୁଁ କିଛି ବୁଝିପାରିଲି ଫୁଟଣ ଟିକେ ଆଣିବା କଥା ନା ମାଛରେ ପକେଇବା ପାଇଁ କି ସୋରିଷ ତେଲ ଟିକେ ଦଉନ ସୋରିଷ ତେଲ ଟିକେ